ଟ୍ରକ୍ ସହିତ ଏକ ସ୍କର୍ପିଓର ଧକ୍କା ହେବାରୁ ସ୍କର୍ପିଓର ସମ୍ମୁଖ ଭାଗ ଭାଙ୍ଗିରୁଜି ଚୁରମାର ହୋଇଯିବା ସହ ଘଟଣାସ୍ଥଳରେ ଜଣେ ମହିଳାଙ୍କର ଶୋଚନୀୟ ମୃତ୍ୟୁ ହୋଇଛି। ଆଉ 5 ଜଣ ଗୁରୁତର ହୋଇଥିବା ବେଳେ 2 ଜଣ ଆହତ ହୋଇଛନ୍ତି। ତେଣୁ ସମସ୍ତଙ୍କୁ ଦୁର୍ଘଟଣାସ୍ଥଳରୁ ଉଦ୍ଧାର କରାଯାଇ ମେଡିକାଲରେ ଚିକିତ୍ସା ଚାଲିଛି। ଏପରି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ସମ୍ବଲପୁର କଟକ 55 ନମ୍ବର ଜାତୀୟ ରାଜପଥର କିଶୋରନଗର ଥାନା ଅନ୍ତର୍ଗତ ସୁସବ ଛକରେ। ମିଳିଥିବା ସୂଚନା ଅନୁଯାୟୀ ଗୋଟିଏ ପରିବାରର ଲୋକମାନେ ସମ୍ବଲପୁରରୁ ଏକ ସ୍କର୍ପିଓ ଯୋଗେ କଟକରେ ରହୁଥିବା ତାଙ୍କ ସମ୍ପର୍କୀୟଙ୍କ ଘରକୁ ଯାଇଥିଲେ। ଆଉ ଘରକୁ ଫେରୁଥିବା ସମୟରେ ସୁସବ ଛକରେ ଏକ ଟ୍ରକ୍ ସହିତ ସ୍କର୍ପିଓର ଧକ୍କା ହୋଇଥିଲା। ଫଳରେ ସମ୍ବଲପୁର ଅଞ୍ଚଳର ଲିପ୍ସା ପ୍ରିୟଦର୍ଶନୀ ମିଶ୍ର ନାମ୍ନୀ ଜଣେ ମହିଳାଙ୍କର ଘଟଣାସ୍ଥଳରେ ହିଁ ଜୀବନ ଚାଲିଯାଇଥିଲା। ଆଉ ସ୍କର୍ପିଓର ଡ୍ରାଇଭର MD Siraj, ମନୋରଞ୍ଜନ ମିଶ୍ର, ବିନୋଦ ବିହାରୀ ପଣ୍ଡା, ତୃପ୍ତିମୟୀ ପଣ୍ଡା ଓ ପ୍ରିୟଙ୍କା ପତି ଅତି ଗୁରୁତର ହୋଇଥିଲେ ଏବଂ ଆକାଂକ୍ଷା ପତି ଓ ଐଶ୍ୱର୍ଯ୍ୟା ପଣ୍ଡା ଆହତ ହୋଇଥିବା ବେଳେ ସମସ୍ତଙ୍କୁ ଉଦ୍ଧାର କରାଯାଇ ଆମ୍ବୁଲାନ୍ସ ଯୋଗେ ପ୍ରଥମେ ରେଢ଼ାଖୋଲ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପୁଣି ସେଠାରୁ ଗୁରୁତରମାନଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।